ବଢ଼ୁଛି ବିଜେଡି କଳି। ବିଜେଡିର ଯୁବ ମୁଖପାତ୍ର ବରିଷ୍ଠ ନେତାଙ୍କୁ ଦଳରୁ ବାହାରି ଯିବାକୁ କହିଲେ। ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ଲେଲିନ ନିଜେ କହିଲେ ନା ତାଙ୍କୁ କହିବାକୁ କିଏ କହିଥିଲା ଦଳରେ ଏବେ ବି ପାଣ୍ଡିଆନ ବ୍ରାଣ୍ଡର ରହିଛି କି ପ୍ରଭାବ। ଅସଲ କଥା କହିଥିଲେ ଅମର, ନବୀନଙ୍କ ହାତରୁ ଖସୁଛି ବିଜୁ ଜନତା ଦଳ। ଆମେ ନବୀନ ବାବୁଙ୍କୁ ନେତା କରିଥିଲୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅନ୍ୟ କିଏ ଅନୁଭବ କରିବ ମୁଁ ହେଉଛି ଦଳର ଅନ୍ୟତମ କ୍ଷମତା କେନ୍ଦ୍ର, ଆଞ୍ଚଳିକ ଦଳରେ ଦଳିତ ଶାସନ ଚାଲେ ନା। ବିଶେଷଜ୍ଞ କହିଥିଲେ କ୍ଷମତାରୁ ଗଲେ ଶେଷ ହୋଇଯିବ ବିଜେଡି। 24 ବିପର୍ଯ୍ୟୟ ପରେ ବିଜେଡିରେ ବଢ଼ିବାରେ ଲାଗିଛି ନେତାଙ୍କ ବୟାନବାଜି। ନବୀନଙ୍କ ବିରୋଧରେ ଖୁଲମଖୁଲା ବିଷୋଦ୍ଗାର କରୁଛନ୍ତି ନେତା, ଆଉ ଏମିତି ସ୍ଥିତିରେ ଦଳର ନେତୃତ୍ୱ କାହା ହାତରେ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଲେଲିନ କହିଛନ୍ତି ଅମର ଶତପଥୀଙ୍କୁ ଯଦି ଦଳରେ ଅଣନିଶ୍ୱାସୀ ଲାଗୁଛି ତାହେଲେ ସେ ଦଳ ଛାଡ଼ି ପଳାନ୍ତୁ। ନିଜ ପୁତୁରାକୃତ ବିଜେପି ଦଳକୁ ଛାଡ଼ିଛନ୍ତି, ଏବେ ସେହି ପଦାଙ୍କ ଅନୁସରଣ କରି ଯାଆନ୍ତୁ। ଯେଉଁମାନେ ନିନ୍ଦୁକ ସେମାନେ ଦଳ ଛାଡ଼ି ଚାଲିଗଲେ ବିଜେଡିର ଟଙ୍କା କର ବି କ୍ଷତି ହେବନି ବୋଲି କହିଛନ୍ତି ଲେଲିନ। ହେଲେ ଏଠି ପ୍ରଶ୍ନ, ମୁଖପାତ୍ର ଲେଲିନ ମହାନ୍ତି ବରିଷ୍ଠ ନେତା ଅମର ଶତପଥୀଙ୍କୁ କହିଥିବା ଶବ୍ଦଗୁଡ଼ିକ ତାଙ୍କର ନା ପାଣ୍ଡିଆନଙ୍କର? ଏବେ ବି ବିଜେଡିକୁ ପ୍ରଚ୍ଛଦ ପଟରେ ରହି ଚଳାଉଛନ୍ତି କି ତାମିଲ ବାବୁ? ଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଲେଲିନ ମହାନ୍ତି ଦଳର ଜଣେ ଯୁବ ମୁଖପାତ୍ର, ହେଲେ ଅମର ଶତପଥୀ ପୂର୍ବତନ ମନ୍ତ୍ରୀ ତଥା 6 ଥରର ବିଧାୟକ। ମୁଁ ତ କହିବି ଅମର ବାବୁ ଯଦି ଯେଉଁ ଟାଇପ୍ର ମନ୍ତବ୍ୟ ଦେଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠାଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ ତାହେଲେ ଭଲ ହେବ। ଯଦି ସିଏ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ସେପଟେ ଲେଲିନଙ୍କ ବୟାନ ପରେ ବିଜେଡିର ପୋଲ୍ ଖୋଲିଛନ୍ତି ବରିଷ୍ଠ ନେତା ଅମର ଶତପଥୀ। କହିଛନ୍ତି ଯେଉଁ ନବୀନଙ୍କ ନେତୃତ୍ୱରେ ବିଜେଡି ଗଠନ ହୋଇଥିଲା ସେ ଦଳରେ ଆଉ ନବୀନଙ୍କ କଥାରେ କିଛି ହେଉନି, ଯାହାକୁ ନେତା ଓ କର୍ମୀ ଗ୍ରହଣ କରିପାରୁନାହାନ୍ତି। ଲେଲିନ ମୋତେ ପରାମର୍ଶ ନ ଦିଅନ୍ତୁ, ଲେଲିନଙ୍କ ଅପରିପକ୍ୱତା ଉପରେ ଦୟା ଆସୁଛି ବୋଲି କହିଛନ୍ତି ଅମର। ଏହାସହ ସେ ଦଳରେ ସଦସ୍ୟ ନାହାନ୍ତି, ସଦସ୍ୟତା ନବୀକରଣ କରିନାହାନ୍ତି ବୋଲି କହିଛନ୍ତି ଅମର ଶତପଥୀ। ଟେକ୍ନିକାଲି ଦେଖାଯିବ ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର, କାରଣ ଯେହେତୁ ସଭ୍ୟ ସଂଘର ଯେଉଁ ଏକ୍ସପାରି ପିରିୟଡ଼ ଚାଲିଗଲାଣି, ବର୍ତ୍ତମାନ ନୂଆ ସଭ୍ୟ ସଂଘ ରହୁଛି, ସଭ୍ୟ ସଂଘରେ ମୁଁ ସଭ୍ୟଭୁକ୍ତ ହେଇନାହିଁ। ତେଣୁ ମୁଁ କ'ଣ କରିବି ନ କରିବି, କେଉଁଠିକି ଯିବି ନ ଯିବି, ଦୟାକରି ସେ ପରାମର୍ଶ ମୋତେ ନ ଦିଅନ୍ତୁ। ଯିଏ ଆମ ନେତା, ଯିଏ ଲୋକଙ୍କର ସମର୍ଥନ ପାଉଥିଲେ, ଶ୍ରେୟ ନେଇଥିଲେ ବିଜୟର, ପରାଜୟର ମଧ୍ୟ ସେଭଳି ଭାବରେ ଦାୟିତ୍ୱ ନେଇକରି ପରବର୍ତ୍ତୀରେ ସୁଧାରିଲେ ତାଙ୍କର ଭଲ ହେବ, ଭଲ ଦଳର ହେବ। ତେବେ ବିଜେଡିରେ ବଢ଼ୁଥିବା ବୟାନବାଜି ଅନ୍ତଃକନ୍ଦଳ ଉପରେ ମତ ରଖିଛନ୍ତି ରାଜନୈତିକ ବିଶେଷଜ୍ଞ। ଏଭଳି ନେତାଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି ଏଭଳି ମନ୍ତବ୍ୟ ରଖିବା ପାଇଁ, ଗୋଟିଏ କଥା ସ୍ପଷ୍ଟ ମନେ ରଖିବା ଦରକାର ଯେ ବିଜୁ ଜନତା ଦଳ ପୂର୍ବ ଭଳି ସ୍ଥିତି ସଶକ୍ତ ନାହିଁ। ନାଓ ଇଟ୍ସ ଫେସିଂ ଆନ୍ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍, ଦିସ୍ ଇଜ୍ ହାଇ ଟାଇମ୍ ଯଦି ସେମାନେ କରେକ୍ଟିଭ୍ ମେଜର୍ସ ନ ନିଅନ୍ତି ଏବଂ ଏଇଭଳିଆ ନେତାଙ୍କୁ ଏଇଭଳିଆ କଥା କହିବାକୁ ସୁଯୋଗ ଦିଅନ୍ତି ତ ଦଳ ଆଗାମୀ ଦିନରେ ବହୁତ କ୍ଷତିଗ୍ରସ୍ତ ହେବ। କ୍ଷମତାରେ ଥିଲାବେଳେ କ୍ଷମତା କନ୍ଦଳ ଭିତରେ ତୁମେ ଯାହା ରଖୁ ରଖିଥିଲ, ବର୍ତ୍ତମାନ କ୍ଷମତାରେ ଗଲା ପରେ ଯେଉଁମାନଙ୍କର ସମସ୍ତ ରହିବାର ଇଚ୍ଛା ନାହିଁ ସେମାନେ ଯିବେ, ତୁମେ ଯାଇଦିଅ, ତୁମେ ରଖିପାରୁନ ତାକୁ ଏମିତି ମାନେ ତିର୍ଯ୍ୟକ କଥା ଗୁଡ଼ା କହିଲେ କ'ଣ କ'ଣ ଲାଭ କ'ଣ ଅଛି? ପାଣ୍ଡିଆନ ଥିବା ଭିତରେ କୌଣସି ସ୍ୱାଭିମାନ ବ୍ୟକ୍ତି ସେ ଦଳ ଭିତରେ ରହିବା ସମ୍ଭବ ନୁହଁ, ଯିବେ ଧୀରେ ସବୁ ଯିବେ। ଅନ୍ୟପଟେ କାରଣ ଦର୍ଶା ନୋଟିସ୍କୁ ନେଇ ବିଜେଡି କର୍ପୋରେଟର ଅମରେଶ ଜେନା ଦେଇଛନ୍ତି ବଡ଼ ବୟାନ। ନା ନ ନେଇ ଭୁବନେଶ୍ୱର ଦୁଇ ବରିଷ୍ଠ ବିଜେଡି ନେତାଙ୍କୁ ଟାର୍ଗେଟ୍ କରିଛନ୍ତି ଅମରେଶ। କହିଛନ୍ତି ବିଜେଡିରେ ଦୁଇ ଜଣ ଏକା ବସିଛନ୍ତି, ରିମୋଟ୍ ଧରି ବିଭିନ୍ନ ପଦରେ ଥିବା ଲୋକଙ୍କୁ ଧମକ ଦେଉଛନ୍ତି। 24 ନିର୍ବାଚନରେ ଟିକେଟ୍ ପାଇଁ ଆମେ ଆଶାୟୀ ଥିଲୁ ବୋଲି ଆମ ଉପରେ ଅତ୍ୟାଚାର କରାଯାଉଛି। ଦୁଇ ଜଣ ଏକା ବସିଛନ୍ତି ଓ ରିମୋଟ୍ କଣ୍ଟ୍ରୋଲ ଧରିକି ବସିଛନ୍ତି ଓ ସମସ୍ତଙ୍କୁ ବିଭିନ୍ନ ପଦ ଅଧିକାରୀମାନଙ୍କୁ ଯେଉଁ ଧମକାଉଛନ୍ତି। 2024 ML ପ୍ରାର୍ଥୀ ପାଇଁ ଯେତେବେଳେ ଆମେ ଆପ୍ଲାଏ କରିବାକୁ ଚାହିଁଥିଲୁ ସେପଟରୁ ଆମ ପଛରେ କିଭଳି ଆମକୁ ଅତ୍ୟାଚାର କରାହେଉଛି। ସମ୍ବଲପୁର ମଳୟ ଭୋଇଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।